ଦେଖନ୍ତୁ ଭାଇମାନେ, ଆଜି ମୋତେ ଗୋଟେ ସମୟ ମିଳିଥିବାରୁ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ବନେଇବାକୁ ଯାଉଛି ଯେ ମୋ ଭଣଜାର ତାଙ୍କର ବାପ କେମିତି ତାକୁ କେତେ ଗୁଡ଼ାଏ ପ୍ରଶ୍ନ ପଚାରନ୍ତି, ତାର ଉତ୍ତର ଫଟାଫଟ ମୋ ଭଣଜା ଦେଉଛନ୍ତି। ଦେଖନ୍ତୁ। ଗୁରୁଜୀ, ଗୁରୁମା, ଆପଣମାନଙ୍କୁ ପ୍ରଣାମ। ମୋ ବାପା ଆଜି ମୋତେ ପ୍ରଶ୍ନ ପଚାରିବେ। ବାପା, ପଚାର। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଆମେ ଜାଣିଛନ୍ତି। ତାହେଲେ ସ୍ୱରବର୍ଣ୍ଣ କାହାକୁ କହନ୍ତି? ସ୍ୱରବର୍ଣ୍ଣ ଓ ଆ କୁ ଓ ଯାକେ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି? କରୁ ଖ ଯାକେ। ତାହେଲେ ଆମେ ସ୍ୱରବର୍ଣ୍ଣ ଲଗେଇକିରି ଏବେ ପାଠ ପଢ଼ିବା। ତା ପ୍ରଶ୍ନ ହେଉଛି, ଆକାର ଦେଇକିରି ଦୁଇଟା ଶବ୍ଦ କହ। ବାମ, ଦାମ। ତାପରେ ହର୍ଷିକାର ଦେଇକି ଦୁଇଟା ଶବ୍ଦ କହ। ଝିଅ, ଝିଅ। ତାପରେ ଦୀର୍ଘିକାର ଦେଇକି ଦୁଇଟା ଶବ୍ଦ କହ। ଦୀପ, ଚିତ୍ତ। ହର୍ଷକାର ଦେଇକି ଦୁଇଟା ଶବ୍ଦ କହ। ପଶୁ, ଶିଶୁ। ଦୀର୍ଘକାର ଦେଇକି ଦୁଇଟା ଶବ୍ଦ କହ। ଧୂଳି, ଧୂପ। ଏକାର ଦେଇକି ଶବ୍ଦ କହିଲୁ ଦୁଇଟା। ଏକର ମେଘ, ଶେଷ। ଏକାର ଆଉ ଆକାର ଦେଇକିରି, ଓକାର। ଓକାର ଘୋଡ଼ା, ମୋଟା। ତାପରେ ଐକାର ଦେଇକି ଶବ୍ଦ କହିଲୁ ଦୁଇଟା। ବୈଶାଖ, ସୈନିକ। ଏକ ଐକାର ଦେଇକିରି ଦୁଇଟା ଶବ୍ଦ କହ। କହିଲି ନା ବାପା। ଠିକ ଅଛି। ଔକାର ଦେଇକିରି କହିପାରିବୁ? ନାଇଁ। ତାହେଲେ ବଫଳା ଦେଇକିରି କହିପାରିବୁ? ହଁ। କହ। ଆମ୍ବ। ଆଉ ମଫଳା ଦେଇକିରି କହିପାରିବୁ? ମୋକଳା, ହଁ। କହ। ପଦ୍ମ, ଛଦ୍ମ। ତାପରେ ଏବେ ଆମେ କୋଉ ପ୍ରଶ୍ନ ପଚାରିବି ଜାଣିଛୁ? ନାଇଁ। ତମ ସ୍କୁଲର ନାଁ କ'ଣ କହିପାରିବୁ? ହଁ। କହିଲୁ। ଜଗନ୍ନାଥ ପ୍ରସାଦ ନାକିଦଉ ଶିଶୁ ମନ୍ଦିର। ପାଟିକିରି କହିଲୁ। ଜଗନ୍ନାଥ ପ୍ରସାଦ ନାକିଦଉ ଶିଶୁ ମନ୍ଦିର। ତମ ଗୁରୁଜୀ କିଏ ଜାଣିଛୁ? ତାଙ୍କ ନାଁ କହିପାରିବୁ ଗୋଟେ? ହଁ। କହ। ବିଜ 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 ବିଜୁ ବୁଝି। ତାହେଲେ ତମର ଗାଁ ନାଁ କହିପାରିବୁ? ହଁ। କହିଲୁ। ଉପରମଣ୍ଡା। ତମ ବାପା ନାଁ କହିପାରିବୁ? ହଁ। କହିଲୁ। ସରୋଜ ସାହୁ। ତୋର ପୁରା ନାମଟା କହିଲୁ। ଘନଶ୍ୟାମ ସାହୁ। ମା ନାଁ କହିଲୁ। ବବିତା ସାହୁ। ତାହେଲେ ଧନ୍ୟବାଦ।